ବିପିଏଲ୍ ହିତାଧିକାରୀମାନଙ୍କୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ଗୃହ ଯୋଗାଇଦେବା ରାଜ୍ୟ ଓ କେନ୍ଦ୍ର ସରକାର ଢେଣ୍ଡିରେ ପିଟୁଛନ୍ତି। ଆବାସ ଯୋଜନା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ବିବାଦ ଚାଲିଛି, କିନ୍ତୁ ସାଧାରଣ ଜନତା ଏହି ଯୋଜନାର ସଫଳ ରୂପାୟନରୁ ବଞ୍ଚିତ। ଘର ନିର୍ମାଣ ପାଇଁ କାର୍ଯ୍ୟ ଆଦେଶ ନେଇ ମଧ୍ୟ ସେମାନଙ୍କୁ ବିଲ୍ ମିଳୁନି, ଭଙ୍ଗା କଚ୍ଚା ଘରେ ରହୁଛନ୍ତି। ସହରାଞ୍ଚଳ କଚ୍ଚା ଘର କାନ୍ଥ ପଡ଼ି ଜଣେ ହିତାଧିକାରୀ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ବ୍ୟାସନଗର ପୌରାଞ୍ଚଳର ଚୋରଦା ଗ୍ରାମର 14 ନମ୍ବର ୱାର୍ଡରେ। ଗ୍ରାମରେ ଜଣେ ବୃଦ୍ଧଙ୍କ ଉପରେ ମାଟି କାନ୍ଥ ପଡ଼ି ଗୁରୁତର ଆହତ ହୋଇଛନ୍ତି। ଘଟଣାରୁ ପ୍ରକାଶ ଯେ ଚୋରଦା ଗ୍ରାମର ତଳସାହିରେ ବାଞ୍ଛାନିଧି ରାଉତ ଘରେ କାମ କରୁଥିବା ଅବସ୍ଥାରେ ତାଙ୍କ ଉପରେ ମାଟି କାନ୍ଥ ପଡ଼ି ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ସଙ୍ଗେ ସଙ୍ଗେ ଯାଜପୁର ରୋଡ୍ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେ ଅଧିକ ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତାଙ୍କର ଦୁଇ ଗୋଡ଼ ଓ ଦୁଇ ହାତରେ ଆଘାତ ହୋଇଛି। ତାଙ୍କୁ ସହରୀ ଆବାସ ଯୋଜନାରେ ଘର ମିଳିଥିଲା। ସେ ଅତ୍ୟନ୍ତ ଗରିବ ହୋଇଥିବାରୁ ଘରଟିକୁ ସମ୍ପୂର୍ଣ୍ଣ କରିପାରୁନାହାନ୍ତି। ବିଲ୍ ଦେଲେ ଘର ସମ୍ପୂର୍ଣ୍ଣ କରିବ ବୋଲି ପୌର କର୍ତ୍ତୃପକ୍ଷଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ କିଛି ଫଳ ନ ମିଳିବାରୁ ଭାଗ୍ୟକୁ ଆଦରି ଭଙ୍ଗା ଘରେ ରହୁଥିଲେ। ଏଥିପ୍ରତି ପ୍ରଶାସନ ଟିକେ ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।